ଜୟ ଜଗନ୍ନାଥ everyone, welcome and welcome back to my channel। ତ ଆଜିର ପୂଜାବିଧି ଭିଡ଼ିଓଟି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ ଉପରେ। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ। ତ ଆଜିର ପୂଜା ବହୁତ ହି ସ୍ପେଶାଲ୍ ମୋ ପାଇଁ, କାରଣ ଏଥିରେ ମହାଦେବ ଆଉ ବିଷ୍ଣୁ ଭଗବାନ ଦୁଇ ଜଣ ହିଁ ପୂଜା ପାଆନ୍ତି। ତାପରେ କାର୍ତ୍ତିକ ମାସ ଆହୁରି ଶୁଭ। ତ ଏଥିରେ ମୁଁ ପାର୍ଥିବ ଶିବଲିଙ୍ଗ ବନେଇକି ପୂଜା କରିବି। ଆପଣ ଚାହିଁଲେ ଶିବ ପରିବାରଙ୍କ ଫଟୋ ରଖି ପୂଜା କରିପାରିବେ। ହେଲେ ପାର୍ଥିବ ଶିବଲିଙ୍ଗ ଯଦି ପୂଜା କରୁଛନ୍ତି, ପାର୍ଥିବ ମାନେ ପୃଥିବୀ ତତ୍ତ୍ୱ, ମାଟିରୁ ଯଦି ଶିବଲିଙ୍ଗ ବନେଇକି ପୂଜା କରୁଛନ୍ତି, ସେଥିରେ ବହୁତ ଭଲ ଶୁଭ ଲାଭ ମାନେ ଆଉ ଫଳପ୍ରଦ ବିଶ୍ୱାସ ହୁଏ। କରାଯାଏ ଯେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଯଦି କରୁଛନ୍ତି, ତାହେଲେ ବୈକୁଣ୍ଠକୁ ଆପଣ ଯାଆନ୍ତି ମଲା ପରେ ଆଉ ବିଷ୍ଣୁଙ୍କ କୃପା ବି ମିଳେ, ମହାଦେବଙ୍କୁ ବି କୃପା ମିଳେ। ଏଇ ବୈକୁଣ୍ଠ ଚତୁର୍ଦ୍ଦଶୀରେ ହିଁ 1000 କମଲ ଫୁଲ ବା 108, କେହି କେହି 108 ବା 1000 ପଦ୍ମ ଫୁଲ ଦେଇକି ଅଭିଷେକ ବି କରାନ୍ତି। କାରଣ ମହାବିଷ୍ଣୁ 1000 ପଦ୍ମ ଫୁଲ ଦେଇକି ଅଭିଷେକ କରୁଥିଲେ। ସେଥିରେ ଶିବ ଭଗବାନ ତାଙ୍କ ପରୀକ୍ଷା ନେବା ପାଇଁ ଗୋଟେ ପଦ୍ମ ଫୁଲ ଲୁଚେଇ ଦେଇଥିଲେ। ତ ତାଙ୍କ ଆଖି, ସେ ପଦ୍ମ ନୟନ ତାଙ୍କୁ ଡାକନ୍ତି ବୋଲି ଆଖି ସମର୍ପଣ କରିଥିଲେ। ତ ଏ ଷ୍ଟୋରି ତ ଜାଣିଥିବେ। ତ ସେଥିପାଇଁ ଆଜି ପଦ୍ମ ଫୁଲ ବି ଦିଅନ୍ତି। ବଟ୍ ଯଦି ପଦ୍ମ ଫୁଲ ନ ଦେଇ ପାରୁଛନ୍ତି, ତାହେଲେ ଖାଲି ବେଲପତ୍ର ଚଢ଼େଇକି ବି ଏମିତି ଭଗବାନଙ୍କୁ କହୁଥିଲେ ପୂଜା ତ କରିପାରିବେ। ଭିଡ଼ିଓ ଯାକ ମୁଁ କହୁଥିବି ସେଇ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ କଥା କଥା ହେବା। ତ ସେଥିପାଇଁ ଦେଖନ୍ତୁ, ଭଲ ମାଟି ନେବେ। କେଉଁଠୁ ଭଲ ନଦୀ ହେଉ ବା ମନ୍ଦିର ପାଖରୁ ଭଲ ଜାଗାରୁ ମାଟି ନେବେ ଆଉ ତାକୁ ଶୁଦ୍ଧିକରଣ କରିନେବେ। ତା ଦେହରେ ଗଙ୍ଗା ଜଳ ଆଉ ଗୋବର ପକାଇ ପାରିବେ। ମୋ ପାଖରେ ଗୋବର ନଥିଲା ବୋଲି ମୁଁ ଘଷିକୁ ପକେଇଛି ତା ଦେହରେ ଆଉ ମହୁ ଟିକେ ପକେଇକି ତାକୁ ଚକଟି ଦେବେ। ଦେନ୍ ଗୋଟେ ବଡ଼ ଥାଳି ନେବେ, ଗୋଟେ ଆସ୍ଥାନ ପକାଇବେ। ତାପରେ ଆଗ ଆସ୍ଥାନ ଦେବେ ଅରୁଆ ଚାଉଳର। ତାପରେ ବଡ଼ ଥାଳିଟେ ନେଇଛି, ତାପରେ ଗୋଟେ ଏମିତି ଥାଳି ରଖିଛି ଆଉ ତା ଉପରେ ଗୋଟେ ବେଲପତ୍ର ପକେଇକି ମୁଁ ପ୍ରଥମେ ବନଉଛି ଜଳାଶୟ, ଯେଉଁଟା ଆଗ ବନେଇବେ। ଆଉ ଜଳାଶୟର ମୁହଁ ନର୍ଥ ସାଇଡ଼୍ରେ ରହିବ ସବୁବେଳେ ଆଉ ବେଲପତ୍ରର ଡେମ୍ଫ ଯେଉଁଟା, ସେଇଟା ବି ନର୍ଥ ସାଇଡ଼୍ରେ ରହିବ। ତ ପ୍ରଥମେ ଆଗ ଜଳାଶୟ ବସେଇକି ବସେଇଦେଲି। ତାପରେ ଯେଉଁ ଲିଙ୍ଗ ବନେଇବେ, ସେଇଟା ଆପଣ 6ଟା ଆଙ୍ଗୁଳିରୁ ବଡ଼ ହେଇନଥିବ। ସେମିତି ବନେଇବେ, ତା ଉପରକୁ ବନେଇବେନି। ତ ତାପରେ ଏଠି ନାଗରାଜକୁ ବି ବନେଇବି, କାରଣ ସେଇଟା ହେଉଛି ମହାଦେବଙ୍କର, ସିଏ ହେଉଛନ୍ତି ଅଳଙ୍କାର। ତ ତାଙ୍କୁ ନିଶ୍ଚୟ ବନେଇବେ। ତାପରେ ଶିବଲିଙ୍ଗ ଯେତେବେଳେ ବି ବନେଇବେ ନା, ଆଗ ଗୋଟେ ଅକ୍ଷତ ତା ଉପରେ ରଖିଦେବେ, ମାନେ ଗୋଟା ଚାଉଳ ଗୋଟେ ରଖିଦେବେ। ନହେଲେ ବିଶ୍ୱାସ କରାଯାଏ ଯେ ଶିବଲିଙ୍ଗ ମାଟିରେ ଯଦି ବନଉଛନ୍ତି, ତ ଆପଣଙ୍କ ପୂଜା କରିବା ପୂର୍ବରୁ ଆଉ ଅନ୍ୟ ଭଗବାନ ମାନେ ଆସି ପୂଜା କରିଦିଅନ୍ତି। ତ ସେଥିପାଇଁ ଚାଉଳ ଗୋଟେ ପକେଇଦେଲେ ନା, ସେଇଟା ହୁଏନି, ଭଙ୍ଗ ହୁଏନି। ତାପରେ ମୁଁ ଗଙ୍ଗା ଜଳରେ ପ୍ରଥମେ ଶୁଦ୍ଧିକରଣ କରିନେବି ଲିଙ୍ଗକୁ। ତାପରେ ପଞ୍ଚାମୃତରେ ମୁଁ ସ୍ନାନ କରେଇବି। ଦେଖନ୍ତୁ, ସବୁବେଳେ ଯେତେବେଳେ ବି ସ୍ନାନ କରେଇବେ ନା ଭଗବାନଙ୍କୁ, ଗୋଟେ ଫୁଲ୍ ଯେଉଁ ପାତ୍ର ବି ନେବେ ନା, ସେଥିରେ ଫୁଲ୍ ହିଁ ନେବେ। ଅଧା ପାଣି ବା ଅଧା କ୍ଷୀର ନେବେନି। ତ ସେଥିପାଇଁ ଛୋଟ ପାତ୍ର ହିଁ ନେବେ। ତ ମୁଁ ଛୋଟ ଭଗବାନ କରିଛି, ତ ଛୋଟ ପାତ୍ରରେ ପ୍ରଥମେ ପଞ୍ଚାମୃତ ସ୍ନାନ କରିଛି, ତାପରେ ପାଣିର ସ୍ନାନ କରିଛି, ତାପରେ କ୍ଷୀରରେ ସ୍ନାନ, ତାପରେ ପୁଣି ପାଣିର ସ୍ନାନ। ଟୋଟାଲ୍ ଚାରିଥର ମୁଁ ସ୍ନାନ କରିଛି ଶିବଲିଙ୍ଗକୁ। ତାପରେ ଅକ୍ଷତ ଚଢ଼େଇ ଦେବେ, ଅରୁଆ ଚାଉଳ ଚଢ଼େଇ ଦେବେ, ତାପରେ ଫୁଲ। ସେମିତି ମହାବିଷ୍ଣୁଙ୍କୁ ବି ମୁଁ ପଞ୍ଚାମୃତ ଛିଞ୍ଚିକି ଶୁଦ୍ଧିକରଣ କରିଦେଇଛି। ତାପରେ ଦେଖନ୍ତୁ, ଶିବଲିଙ୍ଗରେ ହିଁ ଶିବ ପରିବାର ଥାଏ। ଯେଉଁ ଜଳାଶୟ ପାଖରେ ଗଣେଶ ଭଗବାନ, ମା ପାର୍ବତୀ, କାର୍ତ୍ତିକ, ଅଶୋକ ସୁନ୍ଦରୀ ଆଉ ନନ୍ଦୀ ମହାରାଜ ସମସ୍ତେ ଥାନ୍ତି। ତ ସମସ୍ତଙ୍କୁ ଫୁଲ ଚଢ଼େଇ ଦେବେ। ଆଉ ବିଷ୍ଣୁ ଭଗବାନ, ମହାଲକ୍ଷ୍ମୀଙ୍କୁ ବି ଫୁଲ ଚଢ଼େଇଥିଲି। ଦେନ୍ ଶିବଙ୍କ ଉପରେ ନାଲି ଚନ୍ଦନ ଚଢ଼ା ହୁଏ। ତ ନାଲି ଚନ୍ଦନ ଯେମିତି ବି ହେଲେ ଆଣିବେ ମାର୍କେଟରୁ। ନାଲି ଚନ୍ଦନ ଚଢ଼େଇ ଦେବେ ଶିବଲିଙ୍ଗ ଉପରେ। ଦେନ୍ ଭଗବାନଙ୍କୁ ଚନ୍ଦନର ଟୀକା ଆଉ ମା ଲକ୍ଷ୍ମୀଙ୍କୁ ସିନ୍ଦୁରର ଟୀକା ଲଗେଇକି ମୁଁ ଦେଇଦେବି। ତାପରେ ବିଷ୍ଣୁ ଭଗବାନଙ୍କୁ ତୁଳସୀ ପତ୍ର ଚଢ଼େଇବି ଆଉ ଏଠି ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇବି। ତ ବେଲପତ୍ରର ଯେଉଁ ପ୍ଲେନ୍ ସାଇଡ଼୍ ଥାଏ, ସେଇଟା ହିଁ ବେଲପତ୍ର, ସେଇପଟ ସାଇଡ଼୍ଟା ହିଁ ଶିବଲିଙ୍ଗରେ ଟଚ୍ କରିକି ଭଗବାନଙ୍କୁ ଚଢ଼େଇବେ। ଆପଣ ଚାହିଁଲେ 108 ବେଲପତ୍ର ବି ଚଢ଼େଇ ପାରିବେ, 5ଟି ବି ଚଢ଼େଇ ପାରିବେ, 3ଟି ବି ଚଢ଼େଇ ପାରିବେ, 7ଟି ବି ଚଢ଼େଇ ପାରିବେ। ଆପଣଙ୍କ ବଳ ଅନୁସାରେ 21ଟି, ଆପଣ ଯେତେଟା ଚାହିଁବେ ସେତେଟା ଚଢ଼େଇ ପାରିବେ। ତାପରେ ଦୁବ ଚଢ଼ାନ୍ତୁ, ଫୁଲ ଚଢ଼ାନ୍ତୁ, ବେଲପତ୍ର ଚଢ଼ାନ୍ତୁ, ପାନପତ୍ର ଚଢ଼ାନ୍ତୁ। ପାନ ଆଉ ଗୁଆ ଭଗବାନଙ୍କୁ ଯାହା ବି ହେଲେ ଚଢ଼ାନ୍ତୁ ଶିବଲିଙ୍ଗ ଉପରେ। ତ ପାନ ଆଉ ଗୁଆ ମୁଁ ଚଢ଼େଇ ଦେବି ଶିବଲିଙ୍ଗ ଉପରେ। ତାପରେ ଏଠି ମୁଁ ପଇତା ଚଢ଼ଉଛି ବସ୍ତ୍ର ରୂପରେ। ଆଉ ବିଷ୍ଣୁ ଭଗବାନ ଆଉ ମା ଲକ୍ଷ୍ମୀଙ୍କୁ ମୁଁ ଅଲରେଡ଼ି ବସ୍ତ୍ର ଓଢ଼ଣୀ ପକାଇ ଦେଇଛି। ତ ଏଠି ମୁଁ ଆଉ କିଛି ଚଢ଼େଇନି। ତାପରେ ଏଠି ଆଉ ଗୋଟେ ଆସ୍ଥାନ ଦେଇକି ଦୀପ ଲଗେଇକି ଆଉ ପ୍ରଥମେ ଦୀପରେ ଆଳତି କରିନେବେ। ପ୍ରଥମେ ମୁଁ ଗଣେଶ ଭଗବାନଙ୍କୁ ଆଳତି କରୁଛି। ମୋର ସେଠି ଉପରେ ଗଣେଶ ଭଗବାନ। ତାପରେ ଶିବଲିଙ୍ଗରେ ଯେଉଁ ଜଳାଶୟ ପାଖରେ ବି ବିଘ୍ନହର୍ତ୍ତା ବିନାୟକ ଅଛନ୍ତି, ତ ତାଙ୍କୁ ବି ଆଳତି କରିନେଲି। ଦେନ୍ ଶିବଲିଙ୍ଗକୁ ଆଳତି କରିନେଲି। ଦେନ୍ ଆମେ ଭଗବାନ ବିଷ୍ଣୁ ଆଉ ମହାଲକ୍ଷ୍ମୀଙ୍କୁ ସମସ୍ତଙ୍କୁ ଘିଅ ଦୀପରେ ଆଳତି କରିନେଲି ପ୍ରଥମେ। ତାପରେ ମୁଁ କରିବି କର୍ପୂର ଆଳତି, ତାପରେ ଧୂପ। ଝୁଣା ଯାହା ଦେଖିବା କଥା ଆପଣ ସବୁ ଭଗବାନଙ୍କୁ ଦେଖେଇ ନିଅନ୍ତୁ। ତାପରେ ମୁଁ ଦକ୍ଷିଣା ଦେବି। ଦକ୍ଷିଣା ଦେବା ଦ୍ୱାରା ଯାହା ବି ପୂଜାରେ ତ୍ରୁଟି ରହିଯାଇଥାଏ, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିକି ଦକ୍ଷିଣା ଅର୍ପଣ କରନ୍ତୁ। ସେ ଦକ୍ଷିଣାକୁ ତା ନେକ୍ସଟ ଦିନ ଆପଣ ମନ୍ଦିରରେ କିଛି ଦାନ ବକ୍ସ ହେଉ ବା ମନ୍ଦିରରେ କିଛି କାମରେ ଲଗେଇ ପାରିବେ, ନହେଲେ କାହାକୁ କିଛି ଗରିବକୁ ସାହାଯ୍ୟ କରିପାରିବେ। ତ ମୁଁ ମନ୍ଦିରରେ ନେଇକି ଦାନ ବାକ୍ସରେ ପକାଇ ଦିଏ, ନହେଲେ ମନ୍ଦିରରେ ବ୍ରାହ୍ମଣଙ୍କୁ ଦେଇଦିଏ। ତ ଦକ୍ଷିଣା ଅର୍ପଣ କରିସାରିଲା ପରେ ଧୂପ, ଝୁଣା ଯାହା ବି ସବୁ ଲଗେଇକି ଭଗବାନଙ୍କୁ ପ୍ରାର୍ଥନା କରିବେ। ଯଦି ଆପଣ କିଛି ମନସ୍କାମନା ନେଇକି ପୂଜା କରୁଛନ୍ତି, ଯେମିତିକି ଦେହ କାହାର ଖରାପ ଅଛି, ସେଥିପାଇଁ ଯଦି ଆପଣ ଓଷା ରଖିଛନ୍ତି ମନସ୍କାମନା, ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ 108 ଥର, ନହେଲେ ଓମ୍ ନମଃ ଶିବାୟ ଖାଲି 108 ଥର ବି ଜପ କରିପାରିବେ। ତାପରେ ମୁଁ ଭୋଗ ଲଗାଉଛି। ଭୋଗରେ ଆପଣ ସିଜନାଲ୍ ଫ୍ରୁଟ୍ କିଛି ଆଉ ମିଠା ହେଉ, କିଛି କିଛି ନହେଲେ ଖାଲି ଚିନିରେ ବି ଭୋଗ ଲଗେଇ ପାରିବେ ମହାଦେବଙ୍କୁ। ଖାଲି ବେଲପତ୍ର ଚଢ଼େଇକି, ପାଣି ଚଢ଼େଇକି ବି ପୂଜା କରିପାରିବେ। ତ ଭୋଗ ଲଗେଇ ସାରିଲା ପରେ ଆପଣ ଯେପର୍ଯ୍ୟନ୍ତ ଦୀପ ଜଳୁଥିବ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦୀପ ଜଳି ସାରିଲା ପରେ ଆପଣ ବିସର୍ଜନ କରିବେ ଶିବଲିଙ୍ଗକୁ, କାରଣ ପାର୍ଥିବ ଶିବଲିଙ୍ଗ ସାଙ୍ଗେ ସାଙ୍ଗେ ପୂଜା ପରେ ହିଁ ବିସର୍ଜନ ହୁଅନ୍ତି। ତ ଦୀପ ଜଳୁଥିବା ପର୍ଯ୍ୟନ୍ତ ଆପଣ ଭଗବାନଙ୍କର 108 ଥର ଜପ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଇଗଲା, ନହେଲେ ଓମ୍ ନମଃ ଶିବାୟ ବା ଆଉ କିଛି ଶିବ ତାଣ୍ଡବ ବଗେରା ଯାହା ବି ଆପଣ ଜାଣିଛନ୍ତି ଭଜନ ସବୁ ପାଠ କରିପାରିବେ। ତାପରେ ଦେଖନ୍ତୁ, ମୋର ଦୀପ ଜଳି ସାରିଲାଣି। ତାପରେ ମୁଁ ବିସର୍ଜନ କରିବା ପାଇଁ ଗୋଟେ ପାତ୍ରରେ ପାଣି ନେଇକି, ଦେଖନ୍ତୁ, ପାତ୍ର ଯେବେ ପାଣି ଢାଳୁଛନ୍ତି ଶିବଲିଙ୍ଗ ଉପରେ, ଗୋଟିଏ ଧାରରେ ହିଁ ପାଣି ଛାଡ଼ିବେ। କେବେ ପାଣି ଖଣ୍ଡ ଖଣ୍ଡ ହେଇ ଛାଡ଼ିବନି, ଯେମିତି ଗୋଟିଏ ଧାରରେ ହିଁ ପାଣି ଢାଳୁଥିବେ। ଆଉ ବିସର୍ଜନ ମନ୍ତ୍ର ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ଆପଣ ଦେଖିକି ଗାଇକି ବିସର୍ଜନ କରିପାରିବେ। ତାପରେ ଭଗବାନଙ୍କୁ ଉଠେଇକି ଗୋଟେ ଜାଗାରେ ପାତ୍ରରେ ରଖିଦିଅନ୍ତୁ ଆଉ କ୍ଷମା ପ୍ରାର୍ଥନା କରିକି ସେଥିରେ ପାଣି ଢାଳି ଦିଅନ୍ତୁ, ଯେପର୍ଯ୍ୟନ୍ତ ସେ ଯେଉଁ ଶିବଲିଙ୍ଗ ଆପଣଙ୍କ ବୁଡ଼ି ନ ଯାଇଛନ୍ତି। ଶିବଲିଙ୍ଗ ବୁଡ଼ିଗଲା ପରେ ସେଇ ପାଣିରେ ସେ ବିସର୍ଜନ ହେଇଯିବେ। ତାପରେ ସେଇ ପାଣିକୁ ଆପଣ ନେଇକି କିଛି ଗଛ ମୂଳେ ହେଉ ବା ନଈ ବା କୂଅରେ ପକାଇଦେବେ, ଯେଉଁଠିକି ଯାହା ପାଦରେ ସେଇଟା ନ ଲାଗିବ ସେଇ ଜାଗାରେ ପକାଇବେ। ତାପରେ ଯେଉଁ ଗାଧୁଆ ପାଣି ବଗେରା ସବୁ ଥିବ, ତାକୁ ଆପଣ ପାଦୁକ କରି ପାଇବେ ଆଉ ଘରେ ସମସ୍ତଙ୍କୁ ବାଣ୍ଟିବେ। ଆଉ ବାକି ଯାହା ଆପଣ ସେମିତି ଗଛ ମୂଳେ ବା କିଛି ଜାଗାରେ ପକାଇବେ, ଯେଉଁଠି କେହି କାହାର ପାଦ ନ ସେମିତି ଲାଗୁଥିବ। ବିଷ୍ଣୁ ଭଗବାନ ଆଉ ମହାଲକ୍ଷ୍ମୀ ଭଗବାନଙ୍କୁ ବି କ୍ଷମା ପ୍ରାର୍ଥନା କରିକି ତାଙ୍କୁ ବି ଆସ୍ଥାନରୁ ଉଠେଇକି ଆପଣଙ୍କ ଠାକୁର ଘରେ ଯେଉଁ ଆସ୍ଥାନରେ ବସନ୍ତି ସେଠି ନେଇକି ବସେଇ ଦେବେ। ଆଉ ଯେଉଁ ଭୋଗ ଲଗେଇଥିବେ, ସେ ଭୋଗକୁ ଉଠେଇକି ଆପଣ ନିଜେ ପାଇବେ, ଘରେ ଲୋକ ସମସ୍ତଙ୍କୁ ବାଣ୍ଟିକି ଭୋଗ ପାଇପାରିବେ। ତ ପୂଜା ମୋର ଶେଷ ହେଇଗଲା। ଅତି ସରଳ ଉପାୟରେ ମୁଁ ଆପଣଙ୍କୁ ଦେଖେଇଛି କେମିତି ପୂଜା କରିପାରିବେ। ତ ଯଦି ମୋର କିଛି ତ୍ରୁଟି ଥାଏ, ଆପଣ ଯଦି ଜାଣିପାରୁଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, କାରଣ ମୁଁ ଏତେ ବି ପୂଜା ଜାଣିନି। ମୁଁ ଏବେ ନୂଆ ନୂଆ ପୂଜା ଶିଖୁଛି, ସେଇଟା ମୁଁ ସେୟାର କରୁଛି ମୁଁ କେମିତି କରେ ବୋଲି ପୂଜା। ତ ଆପଣମାନଙ୍କୁ ଯଦି କିଛି ମୋ ଭୁଲ ଥିବ, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ କନେକ୍ଟେଡ଼ ରୁହନ୍ତୁ ଏମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। Thank you.